ଆଚ୍ଛା ଆପଣ ମାନେ କେତେ ହଲେଇ ପାରିବେ ମାନେ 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 ବଡି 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 କେତେ ଆପଣ ମାନେ ହଲେଇ ପାରିବେ ଦେଖନ୍ତୁ ଇଏ କେମିତି ହଲଉଛି। ତମେ କେମିତି ଏମିତି ଗୋଲି କରିଛ କହିଲ ତମର ଯେ ଗୋଲୁ ଭାଇ ତମର ଯେ ଗୋଲି ଓଡିଶାର ଉପରେ ଯଦି ଥୋଇଦବ ଛିନ ଛତ୍ର ହେଇଯିବ ଓଡିଶା ଛିନ ଛତ୍ର ହେଇଯିବ ଆମ ଇଣ୍ଡିଆର ଅଲଗା ହେଇକି ପଳେଇବ। अरे कहना क्या चाहते हो। ତମେ କି ଗୋଲି କରିଛ ବେ ୟାର କେମିତି ତମେ ୟାର ବଡ ବଡ କରୁଛ ୟାର ଆମ ଓଡିଶାରେ ବି ଏମିତି ଶଳା ବି ଶହେରେ ଅଛି ଶଳା 500 1000 2000 ଖଣ୍ଡେ ବାହାରିବ ଗଣିଲେ ତମେ ତା କେମିତି ବଡ କରୁଛ ଶଳା କି ରାସ୍ତାଘାଟରୁ କିଏ ଯଦି ଯିବ ପିଟି ହେଇକି ଛିନ ଛତ୍ର ହେଇଯିବ ଭାଇ ମରିଯିବ ଷ୍ଟୋକରେ ସେଇଠି ମରିଯିବ ସେ କେତେ ବଡ ବଡ କରୁଛ ଶଳା ଟିକେ କୁହ ଶଳା ତମେ ଟିକେ ଛୋଟ ଛୋଟ କର ଶଳା ଆମର ଓଡିଶାର ସବୁ ଛିନ ଛତ୍ର ଅବସ୍ଥା ହେଇଗଲାଣି ତମ ଭଳିଆ ସେତିକି କର କି ଶଳା ଗୋଲି ଖେଳିବ ବାଳ ଖେଳ ବା ଶଳା ସବୁ ଆଉ ଛୋଟ ଛୋଟ ଆହୁରି ଛୋଟ ଛୋଟ କପଡା ପିନ୍ଧୁନ ଶଳା ସବୁ ତମେ ଶଳା ଆମ ହିନ୍ଦୁ ସମାଜକୁ ଶଳା ତଳରେ ପକେଇଲଣି ଶଳା ବଜାତି ଝିଅ ସବୁ ଶଳା କିଏ ରାସ୍ତାଘାଟୁ ଶଳା କିଏ ଯିବ ଶଳା ପାଗଳା ହେଇଯିବ ଶଳା ତମକୁ ଦେଖିକି ଶଳା ଏମିତି ଶଳା କରୁଛ ଆରେ ଛି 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 को जरा सबर करो बोला धक्का बुक्की नहीं करने का आराम से लेने का। ତ ଆଜି ଦେଖିବା ନିଆଁଣି ଛେନା କେମିତି ନିଆଁଣି ଛେନା ବନା ହଉଛି ଚିପି ଚାପିକି ନିଆଁଣି ଛେନା ଆମ ଓଡିଶାରେ ବନା ହଉଛି ନିଆଁଣି ଛେନାକୁ ହେବି ବହୁତ ଷ୍ଟାଇଲରେ ନିଆଁଣି ଛେନା ବନା ହଉଛି ଚାଲନ୍ତୁ ନିଆଁଣି ଛେନା ତ ଏଇ ନିଆଁଣି ଛେନା ଦଉଛି ନିଆଁଣି ଛେନା ଦେଖନ୍ତୁ ଆପଣମାନେ ବାପ କି ନିଆଁଣି ଛେନା ବେ ଉଠେଇ ପକଉଛି ଦୋହଲି ପୋଥିବି ଦୋହଲି ପକଉଛି ନିଆଁଣି ଛେନା ଭାଇ ଭାଇ ଏମିତି ନିଆଁଣି ଛେନା ବନେଇ ଭାଇବ ଆମର ଓଡିଶାରେ ତ ଏମିତି ନିଆଁଣି ଛେନା ବନେଇ ପାରୁନ ଆଉ ଦେଖେଇ ପାର ଦେଖନ୍ତୁ ନିଆଁଣି ଛେନା କେମିତି ବନଉଛି ଓହ ଭାଇ ସା ମଜା ଆସିଯାଉଛି ନୁହଁ। ଏଟା ସେ ଛେନା ଭାବିବନି ଏଟା ଆମର ଓଡିଶାରେ ତ ନା ଟା ସେ ଛେନା ନୁହଁ କି ଛେନା ତମେ ଦେଖଉଛ ଆରେ କି ଛେନା ତମର ଛି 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 ଛେନା ଦେଖେଇଲାଣି ଗରମ ଗରମ ଖାଇବା ମନ ଶଳା ତମକୁ ଖାଇ ଖାଇକି ଶଳା ତ ଫୋପା କରିସାରିଲାଣି ପୁଣି କିଏ ଖାଇବ ତ ଶଳା ନିଆଁଣି ଛେନା ହାତ ଲଗେଇକି ତ ଆପଣ ମାନେ ଭଲସେ ଦେଖିଦେବେ ରାନୀ ପ୍ରିୟଦର୍ଶିନୀର ନିଆଁଣି ଛେନା ଦେଖିଦେବେ କେମିତି କେମିତି ନିଆଁଣି ଛେନା ନିଆଁଣି ଛେନା କେମିତି ଉଠେଇକି ଜାବୁଡିକି ଧରୁଛି ନିଆଁଣି ଛେନା ଟା ବନା ହଉଛି ସେଇଟା ଦେଖଉଛି ନିଆଁଣି ଛେନା ତ ଭାଇ ନିଆଁଣି ଛେନା ଦେଖେଇ ପାରିବ ସୋଟ ସୋଟ ପିନ୍ଧିକି ଚିପି ଚାପିକି ତମେ ଦେଖେଇବ ତମେ ଦେଖଉନ ଯାତ୍ରାରେ ଦେଖଉନ ଏଇଠି କାହିଁକି ନିଆଁଣି ଛେନା ଦେଖଉଛ ପୁଣି ଉଠେଇ ପକଉଛ ଦବେଇ ପକଉଛ ଶଳା ସିଣ୍ଡାଳି ଛେ ଶଳା ନିଆଁଣି ଛେନା ଦେଖେଇଲା ନିଆଁଣି ଛେନା ଶଳା ତମେ ଶଳା କେତେ ନମ୍ବର ଶଳା ନିଆଁଣି ଛେନା ବନଉଛ ଆରେ ଆମେ ପଠାଇବନି ଓଡିଶାର ବାହାରକୁ ସପ୍ଲାଏ କର ନିଆଁଣି ଛେନା ବନେଇକି ଚିପି ଚାପିକି ବନେଇକି ଶଳା ଚେଣ୍ଡାଳ ଚୋଦ ଖାଇଲାଣି ନିଆଁଣି ଛେନା ବନେଇବାକୁ ଶଳା ଟିକେ ନାଜ ସର୍ମ ରଖ ଟିକେ ନିଆଁଣି ଛେନା ବନେଇବାର ପୁଣି ଜାଗା ଅଛି ଯାହା ତ ଯାତ୍ରାରେ ନିଆଁଣି ଛେନା ଦେଖଉଛ ପୁଣି ଆସିକି ଆମର ଇନଷ୍ଟାଗ୍ରାମ ବି ଛାଡୁନ ଭାଇ ସବୁରେ ନିଆଁଣି ଛେନା ଆଉ ଦବେଇ ପକଉଛୁ ଉଠେଇ ପକଉଛୁ କଣ ତମେ ସବୁ ହଟ୍ ବଜାତ ଝିଅ ସବୁ चलो भाई देखो अब मैं ଆଚ୍ଛା ଆପଣ ମାନେ କେତେ ହଲେଇ ପାରିବେ ମାନେ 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 ବଡି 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 କେତେ ଆପଣ ମାନେ ହଲେଇ ପାରିବେ ଦେଖନ୍ତୁ ଇଏ କେମିତି ହଲଉଛି। ଓହୋ ଏବେ ତ ଯୋଉ ସିଚୁଏସନ ହେଲାଣି ଭାଇ ଯୁଆଡେ ଯାଉଛ ଭାଉଜ ଏଇ ମାନେ ଭାଉଜ ମିଠା ସେଇଥିପାଇଁ ଭାଉଜ ସବୁ ଉଛଳି ପଡୁଛି ଦେଖୁନ କେମିତି ଉଛଳୁଛି ଦେଖିଲ କେମିତି ଉଛୁଳୁଛି ଦେଖିଲ ରାସ୍ତା ଘାଟରେ ଯୋଉଠି ନାହିଁ ଯୋଉଠି ଉଳି ପକଉଛି ଗଛଳି ପକଉଛି ହଲେଇ ପକଉଛି ଓ ଛିନ ଛତ୍ର ଅବସ୍ଥା ଭାଇ ଓଡିଶାର ହାଲ ବହୁତ ଖରାପ ହେଲାଣି ଅଲଗା ଜାଗା ବି ହାଲ ବହୁତ ଖରାପ ହେଲାଣି ଯୁଆଡେ ଯାଉଛ ଭାଉଜ ପିଟି ହଉଛି ଘଷି ହଉଛି ମାରି ହଉଛି ଭାଇ ପରିସ୍ଥିତି ଭାଇ ଦେଖ ଛିନ ଛତ୍ର ଅବସ୍ଥା ଦେଖନ୍ତୁ ଭାଇ ବିଜିଲି ନୁହଁ ମ ଭାବୁଛୁ ଗୋଟେ ବିଜିଲି ନା ଦୁଧ ଫ୍ୟାକ୍ଟରି କହିଲ ଗୋଟେ କଥା କ୍ଲିୟର କର ସେଇଟା ଦୁଧ ଫ୍ୟାକ୍ଟରି ନା କରେଣ୍ଟ ଖୁଟି ନା ବିଜିଲି ଏଇଟା ସେଇଟା ଠିକ କର ତମର ସେଇଟା ମୁଁ ବିଶ୍ୱାସ କରିପାରେ ସେଇଟା କଣ ସେଟା ବିଜଲି ଖାଡେ ନା ସେଠି ଦୁଧ ଫ୍ୟାକ୍ଟରୀ ମୁଁ କିଛି ବୁଝିପାରୁନି ଯେଟା ଆଗରେ ଯୋଉଟା ଉଛୁଳି ପଡୁଛି ସେଇଟା ସମ୍ଭାଳୁନ
ବିଜୁଳିଟାକୁ ପରେ ସମ୍ଭାଳିବ ଶଳା।